ଗୁଡୁ ତମେ କ'ଣ ଖାଉଛ ବାବା ତମେ କ'ଣ ଖାଉଛ କ'ଣ ସିଏ ବିସ୍କିଟ୍ ଖାଉଛ ଆଦି ବିସ୍କିଟ୍ ଖାଉଛ କ'ଣଟା ହେଇଟା କ'ଣ ଏ ଧର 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 ଏ କୁଟୁକୁ ଧର କୁଟୁକୁ ଧର କୁଟୁକୁ ଧର ଗୁଡୁ କୁଆଡ଼େ ଗଲ ଗୁଡୁ ବାବା କୁଆଡ଼େ ଗଲ ଗୁଡୁ କହିଲୁ ଏ ଫର ଏ ଫର କ'ଣ ଏ ଫର ଆପଲ ଏ ଫର କ'ଣ ଏ ଫର କ'ଣ ବାବା କହିବୁନୁ ଆଜି କହୁନି ଗୁଡୁ ଗୁଡୁକୁ ଆଜି ଲାଜ ଲାଗୁଛି ବି ଫର କହିଦେଉନୁ ଆଉ ନହେଲେ ନାହିଁ ଭଲ ପିଲା ନାହିଁ ଯା ଭଲ ପିଲା ନାହିଁ ଗୁଡୁ ଗୁଡୁ ଭଲ ପିଲା ନାହିଁ ସି ଫର ସି ଫର ଗୁଡୁ ସିଫର ଏଇଟା ନାହିଁ ପରା ଆଜି ପିନ୍ଧିବା ପାଇଁ ପିନ୍ଧିବା ପାଇଁ ସ୍ୱିଟର ହଁ ଭିତରେ ଭିତରେ ପିନ୍ଧା ହବ ବୁଢ଼ୀ ଲୋକ ନାଇଁ ସ୍ୱିଟର ହବ ସ୍ୱିଟର ନାହିଁ ଆଉ କ'ଣ କ'ଣ ଯେ ଏଇଟା ଛୋଟ ହେଉଛି ବା ଛୋଟ ହେଉଛି ଏଇଟା ନୂନ ବାନ୍ଧିବ କାଲି ତମ 1500 ପଠେଇ ଦେଇଥିଲି ପଠେଇଥିଲ ହଁ ଦେଖୁନ ତମେ ଦେଖିନ ଦେଖ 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 ତମର ସବୁ ପଇସା ଖାଲି ଏଇ ଯୋଉ ଡ୍ରେସ୍ ପଇସାଟା ବାକି ଆଚ୍ଛା ଆଚ୍ଛା ଦେଖିଦିଅ ଲାଗିଲା ଯୋଉ କ'ଣ କହୁଛି ସେଇଟା ପୁରା କ'ଣ ଗୋଟେ ଢିଲା ହେଇଗଲା ଅଛି ସେ ଭଲ ଲାଗୁନି ମିସ୍ତ୍ରୀ ଡାକିବାକୁ ପଡ଼ିବ ଗୁରୁନା ଧର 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 ଗୁଡୁ ମତେ ଦେ ସେ କାହାକୁ ଦେବନି ସିଆଡ଼େ କୁଆଡ଼େ ଯାଉଛୁ ଇଆଡ଼ା ଆରେ ଇଆଡ଼େ ଆବରେ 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 କି ସୁନ୍ଦର ଚାଲି ଗୁଡୁନାର ମୋ ଗୁଡୁନାର କି ସୁନ୍ଦର ଚାଲି ନାଇଁ ଆସୁ ନାହିଁ ତମେ ଆସ ହରି କ'ଣ କରୁଛୁ ସୂତା କ'ଣ ସେଇଟା ସୂତା ପାଠ ପୁରା ନା ଆଉ ପଡ଼ିବନି ଆଉ ପଡ଼ିବନି ଆଉ ପଡ଼ିବନି ପଡ଼ିଗଲୁ ପଡ଼ୁଛି ହେଲେ କ'ଣ ସେ ବିସ୍କିଟ୍ ଛାଡ଼ୁଛି ହାତରୁ ପଡ଼ୁଛି ହେଲେ ବିସ୍କିଟ୍ ହାତରୁ ଛାଡ଼ିବାର ନାହିଁ କିଏ ନେଇଯିବ ଆରେ ହନୁମାନ ହେଉଛି ମୋ ପୁଅ ହନୁମାନ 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 ଏ
बाबा गोड़ कौन हम कौन सीटा डीजे हमा किए जे बुढ़ा बुढ़ा डाकुच कौन डाकुच गुड बुढ़ा कौन डाकुच रुप आदि बुढ़ा कहीं डाकुच ଆଉ ଗୋଡ଼ କ'ଣ ହେଇଯିବ ଗୋଡ଼ କ'ଣ ହେଇଯିବ ଭଲ ନାହିଁ ନାଇଁ ନାଇଁ ଉଠି ଯା ପଡ଼ିଗଲୁ ଧାନ ଆହୁରି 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 ଓହୋ ପୁଣି ପଇଲା